ବିଧାୟିକା ଭାବେ ଶପଥ ନେଇଛନ୍ତି ବର୍ଷା ସିଂ ବରିହା। ବିଧାନସଭାରେ ସେ ଶପଥ ନେଇଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବର୍ଷାଙ୍କୁ ଶପଥ ପାଠ କରାଇଛନ୍ତି। ବର୍ଷାଙ୍କ ଶପଥ ଉତ୍ସବରେ ପଶ୍ଚିମ ଓଡ଼ିଶାର ବିଧାୟକ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଦିନ 11:30 ସମୟରେ ବର୍ଷା ଶପଥ ନେଇଛନ୍ତି। ବର୍ଷା କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିବି। আজি বিধিবদ্ধ ভাবে গোটে বিধায়িকা হিসাবে পদমপুর বিধায়িকা হিসাবে শপথ গ্রহণ কলি। আই পদমপুর জনতার যেতকি বি তাঙ্ক প্রবলেম থাকা তাঙ্ক যেতকি বি দাবি থাকা মুই বিধানসভার উপস্থাপন কর্মি সেটা আসিকি মূল সিনিয়র অছেন সমস্ত মু সমস্ত সম্মান দেবি ও সেমানে মতো সমস্ত আশীর্বাদ করবে। আমি গ্রাউন্ড লেভেলে যাইকি কাম করবো, সবু যেতে বি প্রবলেম অছে আমি সিধা আসিকি না ইন এটা উপস্থাপন করবো। পদমপুর বাসীঙ্কর সেবা করিবা মোর মূল লক্ষ্য হেব। ବାପା ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ହୋଇଥିଲା ଉପନିର୍ବାଚନ। ଡିସେମ୍ବର 5ରେ ମତଦାନ ହୋଇଥିବା ବେଳେ ଡିସେମ୍ବର 8ରେ ପ୍ରକାଶ ପାଇଥିଲା ଫଳାଫଳ। ପଦ୍ମପୁର ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଏହି ଆସନରେ ବିଜେଡିର ହୋଇଛି ଐତିହାସିକ ବିଜୟ। 42,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି। ପଦ୍ମପୁରରେ ଇତିହାସ ରଚିଛି ବିଜେଡି, ପରାସ୍ତ ହୋଇଛି ବିଜେପି। ବିଜେପିର ସବୁ ରଣନୀତି ଫେଲ୍ ମାରିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 1,20,807 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 78,128 ଖଣ୍ଡ ଭୋଟ। କଂଗ୍ରେସ ଅମାନତ ହରାଇ ପାଇଛି ମାତ୍ର 3,594 ଖଣ୍ଡ ଭୋଟ। ବର୍ଷା ବିଜୟୀ ହେବା ପରେ ବିଜେଡିର ମହିଳା ବିଧାୟିକାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଆସିଛନ୍ତି। ସେ ସଂସଦ ହେଉ କି ବିଧାନସଭା, ସବୁଠି ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଥିଲା ସେମିଫାଇନାଲ। ବିଜେଡି ବିଜୟୀ ହୋଇଥିବାରୁ ଏହାର ପ୍ରଭାବ ସମଗ୍ର ରାଜ୍ୟ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।